10,000 ଟଙ୍କା ଦିଅ ଆବାସ ଯୋଜନାରେ ଘର ନିଅ, କୌଣସି ଉପାନ୍ତ ଅଞ୍ଚଳ ନୁହେଁ। କଟକ ବଡ଼ମ୍ବା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୁର୍ନୀତି। ଥିଲା ବାଳାଙ୍କୁ ମିଳୁଛି, ହେଲେ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। 25 ବର୍ଷ ହେବ ଏଭଳି ପଲିଥିନ କୁଡ଼ିଆ ଭିତରେ କଟୁଛି ଅସହାୟ ବୃଦ୍ଧଙ୍କ ଜୀବନ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଗାଁର ସରପଞ୍ଚ କେହି ଗୁହାରି ଶୁଣୁନାହାନ୍ତି। ସେପଟେ ଆବାସ ଘର ଓ ଭତ୍ତା ଟଙ୍କା ପାଇଁ 10,000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୌଚାଳୟ ପାଇଁ ମଧ୍ୟ ମଗାଯାଉଛି ଲାଞ୍ଚ। ଯଦି ଇନ୍ଦିରାସ ପାଇଁ ଆପ୍ଲାଏ କରୁଛୁ, ସେ କହୁଛନ୍ତି ଯେ 10,000 ଟଙ୍କା ଦିଅ, ତୁମକୁ ଇନ୍ଦିରାସ ଦିଆଯିବ। ଆଜ୍ଞା, ଆମେ ତ ଗରିବ ଲୋକ, କାଠ ପିଡ଼ାଟା ଆଣିଲେ ଆମେ ଚଳୁଛୁ। 10,000 ଟଙ୍କା କେଉଁଠୁ ଆଣିବୁ ଯେ ଆମେ ଇନ୍ଦିରାସକୁ ଦେବୁ? ଆମକୁ ଇନ୍ଦିରାସ ଦେବେ? ଆମର ଇନ୍ଦିରାସ ନାହିଁ। ଯଦି ପାଇଖାନା ଆସୁଛି, ପାଇଖାନାକୁ ବିକ୍ରି କରିକି ଖାଉଛନ୍ତି। ପାଇଖାନା କଥା କହିଲେ ଆମ ସାଥିରେ ଝଗଡ଼ା କରୁଛନ୍ତି, ନା ଟଙ୍କା ତୁମେ ନଦେବ ତୁମର ପାଇଖାନା ହେଇପାରିବନି। ଆମର ତ କିଛି ବଳ ସାହସ କିଛି ନାହିଁ, ତାଙ୍କ ପାଇଁକା କିଛି ଚାଉଳ ଫାଳ, ଟଙ୍କିକିଆ ଚାଉଳ କି ଭତ୍ତା ଫତା ଏଇ ଟାଇମ୍ରେ କରିକି ତାଙ୍କର ସାର କେହି ନାହାନ୍ତି। ସେ ଦୁଃଖେ ସୁଖେ କରିକି ଦୁଇ ଭଉଣୀ ହେଲେ ଖାଆନ୍ତୁ, ତାଙ୍କର ଆଉ କିଛି ଅସୁବିଧା ହେବନି। ନଦେଲା ପର୍ଯ୍ୟନ୍ତ ବି ଅସୁବିଧା ହେବ, ସେ ଏମିତି ହେଇକି ଚଳୁଛନ୍ତି ଦୁଇ ଭଉଣୀ। ସାର ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ହେଇ ମାଆଙ୍କ ପାଇଁକା ଚାଉଳ କି କୌଣସି ଘର ଟିକେ ଭତ୍ତା ଟିକେ କରିଦିଅନ୍ତୁ, ଆଉ କିଛି ଆମର ଅଭିଯୋଗ ନାହିଁ। ଖାଲି ଏତିକିରେ ସରିନି ସମସ୍ୟା। ଥରେ ବଡ଼ମ୍ବା ବ୍ଲକ ଯୋଡ଼ାମ୍ବ ଗାଁକୁ ଯାଇଥିବା ଏହି ରାସ୍ତାକୁ ଦେଖନ୍ତୁ। ଏହି କାଦୁଅ ପଚପଚ ରାସ୍ତାରେ ଯାତାୟତ କରନ୍ତି ଗାଁର ଲୋକେ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କରୁଥିବା ଯୋଜନା ସବୁ କାହା ପାଇଁ? କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ଯୋଡ଼ାମ୍ବ ଗାଁର ଲୋକେ? ତେବେ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ। କେତେ ବର୍ଷ ହେଲା ଏମିତି ଅଛନ୍ତି? ଆମେ 20-25 ବର୍ଷ ହବ। 20-25 ବର୍ଷ ଅଭିଯୋଗ କରିଥିଲେ କାହାକୁ? ଏଇ ମହାନ୍ତି ପୁଅକୁ କରିଥିଲେ। କ'ଣ ହେଇଛି? ସେ ଆଇଥିଲା, ସେ କହିଲା ଆମ କହିଲା ଯିବ ଘରଠିକି, ଯେମିତି ଗଲୁ ସେ ଆମକୁ କହୁଛି କହିଲା ତମର ହବନି। କାହିଁକି ହବନି? ସେ କ'ଣ ହବନି? ଆମେ କେମିତି ଜାଣିଲୁ? ମାଇକିନା ଆଉ କାହାକୁ କହିବୁ ଆମେ? କେତେ ଥର ଆପ୍ଲାଏ ହେଲାଣି ଆପଣ? 2-3 ଥର କଲୁଣି। ଶୁଣୁନାହାନ୍ତି, କିଏ କି ଶୁଣୁନାହାନ୍ତି, ଦେଉନାହାନ୍ତି। ଭତ୍ତା ନାହିଁ, ଚାଉଳ ନାହିଁ, କିଛି ନାହିଁ, କି ବିପିଏଲ୍ ନାହିଁ, କିଛି ନାହିଁ। କାହାକୁ କହିବେ? ସେ ତାଙ୍କ କେହି ନା ଦାଗୁନାନ ପଛଉନାହାନ୍ତି, ଆଉ କହିବ କିଏ? କହିଲେ ବି ହଁ କରିଦେବା, ସିକୁଚି କରିଦେବା, ତାପରେ ଆଉ କିଛି ନାହିଁ, ଫସଲ ଫାଟି ଯାଉଛି, ଆଉ କ'ଣ କରାଯିବ? କେତେଥର ଧାଇଁ ତାର କି ଅଛି, ଆଉ ଧାଇଁକି ଯିବ? ଥିଲା ବାଲାଙ୍କ ପାଇଁ ସବୁ, ନଥିଲା ବାଲାଙ୍କ ପାଇଁ କିଛି ନାହିଁ। ଏ ହେଉଥିଲା ବିକାଶର ବାସ୍ତବ ଚିତ୍ର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଯୋଡ଼ାମ୍ବ ଗ୍ରାମରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।